ଜଣେ ହାଇ ସ୍କୁଲ ଟିଚର ନବମ ଶ୍ରେଣୀର ଜଣେ ସ୍କୁଲ ଝିଅକୁ ବହୁତ ଦିନରୁ ଦେଖୁ ଦେଖୁ ଆସୁଥିଲେ। ସେଇ ଝିଅଟିର ନାମ ଥିଲା କଳ୍ପନା। ସାର ଦେଖୁଥିଲେ ଯେ ଝିଅର ଧୀରେ ଧୀରେ କରିକି ଦୁଧ ଆଉ ଗାଣ୍ଡି ସବୁ ଫୁଲିବାରେ ଲାଗୁଛି। କାରଣ ସେ ନବମ ପଢ଼ିବା ସମୟରେ ହିଁ ମାଚୁରିଟି ପାଇଥିଲା, ଆଉ ସାର ହେଲେ ମଧ୍ୟ ତାହା ଜାଣିଛନ୍ତି। ସେଥିପାଇଁ ସାର ସେଇ ଝିଅକୁ ସୁବିଧା ମିଳିଲେ ଟିକେ ଗେହିବେ କେମିତି ବୋଲି ପ୍ଲାନ କରୁଥିଲେ। ସାର ସବୁଦିନେ କ୍ଲାସରେ ପଢ଼େଇବା ସମୟରେ ସେଇ ଝିଅର ଡ୍ରେସ ଉପରକୁ ଖାଲି ଦେଖୁଥିଲେ। ଡ୍ରେସ ଉପରେ ଦୁଧର ଭୁଣ୍ଡିକୁ ହେଲେ ବାରମ୍ବାର ଦେଖୁଥିଲେ। କଣ ହେଲେ ପ୍ରଶ୍ନ ପଚାରିକି କଳ୍ପନାକୁ ତାଙ୍କ ଟେବୁଲ ପାଖକୁ ଡାକିକି ହାତରେ କଳ୍ପନାର ପିଠିକି ନୁଆଇକି ଆଉଁସି ଆଉଁସି ପିଟୁଥିଲେ। ପାଉଡ୍ ବାଇ ଡବ୍ବସ୍। ଆର ତିନିଜଣ ଝିଅ କ୍ଲାସରେ ଯାଇକି ବସିକି ଅଙ୍କନ କରିଲେ। କଳ୍ପନାକୁ ସାର ଜାଣିକି କଣ ଗୋଟେ ଅଙ୍କନ କରେଇବା ଷ୍ଟାର୍ଟ କଲେ। କଳ୍ପନାକୁ ଅଙ୍କନ କରିବାକୁ ଦେଲେ, ଆଉ ସେ ଅଙ୍କନ କରି ଚାଲିଥିଲା। ହେଲେ ସାରଙ୍କ ପ୍ଲାନ ଥିଲା ଯେ କେମିତି କଳ୍ପନାର ଛୋଟ ଛୋଟ ଦୁଧକୁ ଆଉ ବିଆର ଛୋଟିଆ କଣାକୁ ଟିକେ ଆଙ୍ଗୁଠିରେ ସାଉଳେଇକି ଫିଙ୍ଗରିଙ୍ଗ କରିବେ ବୋଲି। ଟିକେ ସମୟ ସାର ଏମିତି ବହିରୁ ଅଙ୍କନ କରିବାକୁ ଦେଲେ। ତାପରେ ସୁବିଧା ଦେଖୁ ସାର ସେଇଠୁ କଳ୍ପନାକୁ ତାହାର ଡ୍ରେସ ଖୋଲିକି ବିଆ ଦେଖେଇବାକୁ କହିଲେ। ସାର ଆଗରୁ କଳ୍ପନାକୁ ସବୁଥିରେ ବହୁତ ମାର୍କ ଦଉଥିଲେ। ସେଥିପାଇଁ କଳ୍ପନା ହେଲେ ସାର କହୁଛନ୍ତି ବୋଲି ଭୟ କରିକି ଖୋଲିକି ଦେଖେଇବାରେ ଲାଗିଲା। କଳ୍ପନା ଧୀରେକି ତାହାର ପ୍ୟାଣ୍ଟକୁ ତଳକୁ କଲାବେଳକୁ ସାର ନିଜେ ହାତରେ ପ୍ୟାଣ୍ଟକୁ ତଳକୁ କରିକି ବିଆକୁ ଦେଖୁ ପୁରା ଛାନିଆ ହେଇଗଲେ। ଓ ସାର ଏମିତି ବିଆ ଆଗରୁ କେବେ ଦେଖି ନଥିଲେ। କାହିଁକି ନା 14 କି 15 ବର୍ଷ ଝିଅର ବିଆ ବହୁତ ସୁନ୍ଦର ଆଉ ଛୋଟ ଦେଖାଯାଏ। ସେଥିପାଇଁ ସାରଙ୍କ ଇଚ୍ଛା ଖାଲି କଳ୍ପନାର ବିଆର ସିଲ ପ୍ରଥମେ ଖୋଲିବା ପାଇଁ। କଳ୍ପନାକୁ ହେଲେ ଖାଲି ସେ ସମୟରେ ଭୟ ଲାଗୁଥାଏ, ହେଲେ ସାର ବୋଲି କିଛି କହି ପାରୁନଥିଲା। ତା ସଙ୍ଗମାନେ ହେଲେ ବ୍ୟସ୍ତ ହେଲେଣି, ଏତେ ସମୟ ହେଲାଣି। ସେମାନେ ଭାବୁଥିଲେ ସାର ମଧ୍ୟ କଣ ଏକ୍ସଟ୍ରା ତାକୁ ପଢ଼େଇ ଦଉଛନ୍ତି। ସବୁ ପିଲାମାନେ ଏମିତି ଭାବୁଥିଲେ। ପାଉଡ୍ ବାଇ ଡବ୍ବସ୍। ତାପରେ ଏମିତି 10 ମିନିଟ ହେବ କରିକି କଳ୍ପନାକୁ ଛାଡ଼ିଦେଲେ। ସାର କହିଲେ, ଯଦି କିଏ ପିଲା ପଚାରିବେ, କହିବୁ ଅଙ୍କନ ଟିକେ ବୁଝିକି ଆସୁଥିଲି। ସାର ତାପରେ କହିଲେ, ଆରେ, ତୁ ସବୁବେଳେ ହାସ୍ତ ହେବୁ, ସେ ଦାୟିତ୍ୱ ମୋର। I love you କହିକି କହିଲେ, କାହାକୁ ଏ ବିଷୟରେ କହିବୁନି। ମୋ ଧନଟା, ତୁ ମୋର ଫେଭରାଇଟ ପରା ସବୁ ଝିଅ ଭିତରୁ। ସେଥିପାଇଁ ତୋତେ ସବୁ ଫାସିଲିଟ ଦିଆହଉଛି। ଭୟ କରେନି, ଯାହେରି ଧୀର ବସିବୁ। ଏତିକି କହିକି ପଠେଇ ଦେଲେ। ତାପରେ ସାର ବାଥରୁମ ଗଲେ, ଆଉ ପୁରା ଅଧଘଣ୍ଟା ଯାଏ କଳ୍ପନାର ବିଆର 20 ସେକେଣ୍ଡ ହେବ ଗୋଟେ ଭିଡିଓ କରି ଦେଇଥିଲେ। ଆଉ ତାକୁ ଦେଖୁ ହଲେଇ ହଲେଇ କଳ୍ପନା ବିଆ ବିଷୟରେ, କଳ୍ପନା ବିଆର କଣା ଆଉ ସାଇଜ ବିଷୟରେ ଭାବି ଭାବି ହାଣ୍ଡେଲିଙ୍ଗ କରିକି ଆସିଲେ।